ପରିତ୍ୟକ୍ତ ଅବସ୍ଥାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 4 ନମ୍ବର ୱାର୍ଡ କଟିକା ଗୌଡ଼ ସାହି କବିଚନ୍ଦ୍ର ରଘୁନାଥ ପରିଛା ପ୍ରାଥମିକ ବିଦ୍ୟାଳୟ ପଛପଟେ ରହିଛି ନେହେରୁଙ୍କ ପ୍ରତିମୂର୍ତ୍ତି। ଏହାର ପୁନରୁଦ୍ଧାର ନେଇ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପ୍ରତିମୂର୍ତ୍ତି ସମ୍ମୁଖରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଉଛି। ଆଜି ସମଗ୍ର ଦେଶ ଶିଶୁ ଦିବସ ପାଳନ କରୁଥିବା ବେଳେ ନେହେରୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ପଡ଼େ ନାହିଁ। ଏଠାରୁ ପ୍ରତିମୂର୍ତ୍ତି ଲୋକଲୋଚନକୁ ଆସୁଥିବା ସ୍ଥାନକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ପାରଳାଖେମୁଣ୍ଡିବାସୀ। 1990 ପାରଳା ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବ ବ୍ରହ୍ମପୁର ସାଂସଦ ଥିବାବେଳେ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପ୍ରାୟ ଗୋଟେ 30 ବର୍ଷ ଚିଲ୍ଡ୍ରା ହେଲାଣି। ଆଗରେ ଖାଲି ମୂର୍ତ୍ତି ଥିଲା, ଲଟା ଲଟି ହେଇକି ଥିଲା, ଏବେ ପାଇଖାନା ତିଆରି କରୁଛନ୍ତି, ମୂର୍ତ୍ତିଟା ସେମିତି ରଖିଦେଇଛନ୍ତି। ସହର ଭିତରେ ଗୋଟିଏ ହିଁ ପ୍ରତିମୂର୍ତ୍ତି ନେହେରୁଙ୍କର ଅଛି, ଯେଉଁଟାକି କବିଚନ୍ଦ୍ର ସ୍କୁଲର ପଛପଟେ ରହିଛି, ଯେଉଁଠି ପିଲାମାନେ ପାଠ ପଢ଼ିଲା ବେଳେ ବହୁତ ସମ୍ମାନ ଦିଆଯାଉଥିଲା ଏବଂ ତାଙ୍କର ଜନ୍ମତିଥିରେ ପାଳନ ବି କରାଯାଉଥିଲା। ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଯିଏ 14 ବର୍ଷ ଶାସନ କରିଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତି ଅସମ୍ମାନର ଚରମ ସୀମାରେ ଅଛି। ଏଥିରେ ଯେଉଁ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସମ୍ମାନ ତ ନଦେଲେ ନାହିଁ, କିନ୍ତୁ ଅସମ୍ମାନ କରିବାଟା ବୋଧହୁଏ ବହୁତ ଖରାପ।